ଲଗାଣ ବର୍ଷାରେ ବର୍ତ୍ତମାନ ହାଲ ବେହାଲ ହୋଇପଡ଼ିଛି। ଯଦି ଦେଖିବା ଜଟଣୀ ସହରାଞ୍ଚଳ ଖୋର୍ଦ୍ଧା ସହରାଞ୍ଚଳରେ ପ୍ରତ୍ୟେକ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଲେଖା ପାଣି ଜମି ରହୁଛି। ଯଦି ଦେଖିବା ସାହି ଗଳିକନ୍ଦିରେ ମଧ୍ୟ ବି ଆଣ୍ଠୁଏ ଲେଖା ପାଣି ଜମି ରହୁଛି। ଇଏ ହେଉଛି ଜଟଣୀ ସହରର ହରିବାର ଛକର ଦୃଶ୍ୟ। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଲେଖା ପାଣି ଜମି ରହିଛି ଓ କିଭଳି ଭାବେ ଲୋକମାନେ ଯାତାୟାତର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏଠାରେ ମୁଖ୍ୟ ରାସ୍ତା ଏହା ଉପରେ ନିର୍ଭର କରିକି ପୁରୀ ଖୋର୍ଦ୍ଧା ମୁଖ୍ୟ ରାସ୍ତା ରହିଛି। ଶତାଧିକ ଲୋକ ହଜାର ହଜାର ସଂଖ୍ୟା ଲୋକ ପ୍ରତିଦିନ ଏଠାରେ ଯାତାୟତ କରିଥାନ୍ତି। ଯେହେତୁ ଡ୍ରେନେଜ୍ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ସେଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ବି ସମାନ ସ୍ଥିତି ଅଛି। ଗ୍ରାମରେ ମଧ୍ୟ ଦାଣ୍ଡମାନଙ୍କରେ ଆଣ୍ଠୁଏ ଲେଖାଏଁ ପାଣି ଯାଉଛି। ଯେହେତୁ ଲଗାତାର ଦୁଇ ଦିନ ତୁହାକୁ ତୁହା ପଥର ବର୍ଷା ଅଚାନକ ପ୍ରବଳ ବର୍ଷା ରହୁଛି ସେଥିପାଇଁ ସାହି କଥା କୁହନ୍ତୁ ସହରର ସାହି ବସ୍ତି ଗଳିକନ୍ଦିରେ ବି ପାଣି ଜମି ରହିଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ତାଙ୍କ ସିଧା କଥା ହେବା। ଆଜ୍ଞା କ'ଣ କହିବେ, ଯେଉଁ ମୁଖ୍ୟ ରାସ୍ତାରେ ପାଣି ଜମି ରହୁଛି, ଡ୍ରେନେଜ୍ ଅବସ୍ଥା ବିପରୀତ ହୋଇପଡ଼ୁଛି, କେମିତି ଦେଖୁଛନ୍ତି କ'ଣ ରହିଛି? ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧା ଆଉ ପୁରୀ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଆଉ ଆମ ଜଟଣୀ ସହରର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ରାଜ୍ୟ ପ୍ରଶାସନର ବିଭିନ୍ନ ଅଧିକାରୀମାନେ ପ୍ରତିଦିନ ଯିବା ଆସିବା କରନ୍ତି। ସେମାନଙ୍କର ବଡ଼ ଦୁଃଖର କଥା, ସେମାନଙ୍କ ନଜରରେ ଏହି ରାସ୍ତାଟି କେମିତି ଆସୁନାହିଁ। ଆଜିଠାରୁ ସ୍କୁଲ ଖୋଲିଗଲାଣି, ବର୍ତ୍ତମାନ ଜଟଣୀର ଗଣେଶ ପର୍ବ ଚାଲିଛି, ଏଠି ଡ୍ରେନ୍ର ତଳଠାରୁ ରାସ୍ତାର ମାନେ ଡ୍ରେନ୍ ଲେବୁଲ୍ ଠାରୁ ରାସ୍ତା ହେଉଛି ତଳେ ଅଛି। ଏଠି ଦେଖନ୍ତୁ ଆଣ୍ଠୁଏ ଉଚ୍ଚର ପାଣି ଏଠି ଜମିଛି, ପ୍ରତ୍ୟେକ ଦିନ ଏଠି ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ବଡ଼ ଦୁଃଖର କଥା, ଜଟଣୀ ମ୍ୟୁନିସିପାଲିଟିର ଅଧିକାରୀମାନେ, ଜଟଣୀ ତହସିଲଦାର ଅଧିକାରୀ ଏବଂ ଜିଲ୍ଲାର ଅଧିକାରୀମାନେ ସେମାନେ ଏପଟେ ପ୍ରତିଦିନ ଯିବା ଆସିବା କରୁଛନ୍ତି, ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଯାଉଛନ୍ତି ନା ଏହାକୁ ଦେଖିକି ଅଣଦେଖା କରିକି ଯାଉଛନ୍ତି, ଏଇଟା ବଡ଼ ଦୁଃଖର କଥା। ଆମର ଏତିକି କହିବା କଥା ହେଲା, ଏଠି ବର୍ଷା ଦିନ ପୂର୍ବରୁ ଯେଉଁ ଡ୍ରେନ୍ ଗୁଡ଼ିକ ସଫା କରିବାର ଥିଲା ତାହା ଜମା କରାଯାଇନାହିଁ, ଯଦି କରାଯାଇଥାନ୍ତା ଏ ଅବସ୍ଥା ଆଜି ଦେଖିବାକୁ ପଡ଼ିନଥାନ୍ତା। କ'ଣ କହିବେ, ଦେଖନ୍ତୁ ମୁଖ୍ୟ ରାସ୍ତା ତ ପାଣି ଜମି ରହିଛି, ଯଦି ଦେଖିବା ସହରାଞ୍ଚଳର ସାହି ଗଳିକନ୍ଦିରେ କେମିତି ସ୍ଥିତି ରହିଛି? ଆଜ୍ଞା, ସାହି ଗଳିକନ୍ଦିରେ ତ ଆଜ୍ଞା ଯେଉଁ ଅବସ୍ଥା ସେଇଟା ତ କହିଲେ ମାନେ କିଛି ଲାଭ ନାହିଁ। ବର୍ତ୍ତମାନ ଆପଣ ସାମ୍ନାରେ ଯେଉଁ ଲାଇଭ୍ ଦେଖନ୍ତି ରୋସ୍ତ ମେନ୍ ରାସ୍ତା, ଯେଉଁଥିରେ ଲୋକମାନେ ଡେଲି ଯିବା ଆସିବା କରୁଛନ୍ତି, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଶାସନର କୌଣସି ଲୋକ ମାନେ ବଡ଼ ବଡ଼ ଅଧିକାରୀ ଏହା ଉପରେ କୌଣସି ନଜର ପକାଉନାହାନ୍ତି, କିଛି କରୁନାହାନ୍ତି, ଯାହାଫଳରେ ରୋଡ଼ ପ୍ରତ୍ୟେକ ଦିନ ବର୍ଷାରେ ପାଣି ରହୁଛି। ଆଜି ତ ତିନି ଦିନ ହେଲା ବର୍ଷା ହେଉଛି, ଯାହାଫଳରେ ଅବସ୍ଥା ବହୁତ ସାଙ୍ଘାତିକ। ଏ ତ ଡେଲି ବର୍ଷା, ଏହି ସମୟରେ ସମସ୍ତେ ଯାଉଛନ୍ତି ଆପଣଙ୍କର NHC ଚେୟାରମ୍ୟାନ୍ ମାନେ ଆପଣ ଅଧିକାରୀମାନେ, ବଡ଼ ବଡ଼ MLA, କାହିଁକି ପଡ଼ୁନି, କିଛି କାରଣ ଅଛି ସେଇଟା ଆକ୍ଚୁଆଲି ଆମେ ବି ବୁଝିପାରୁନୁ। ଆକ୍ଚୁଆଲି ଜଟଣୀ କ'ଣ ଦୀପତଳ ପାଖରେ ଭୁବନେଶ୍ୱର, ତାଫଳରେ ଆମମାନଙ୍କ ଜଟଣୀକି କେହି ଅଣଦେଖା କରୁଛନ୍ତି, ଲୋକମାନେ କେହି ଦେଖୁନାହାନ୍ତି ରୋଡ଼ କ'ଣ ଅବସ୍ଥା, କିଛି ନାହିଁ ଲାଇଟ୍, ଆପଣଙ୍କ ପାଣି ଅବସ୍ଥା। ଏଇଭଳିଆ ହେଲେ ଆମମାନେ ଯିବା ଆସିବା କରିବୁ, ଗୋଟିଏ ରାସ୍ତାରେ ମେନ୍ ରାସ୍ତାରେ ଗାଡ଼ି ଅଛି ୱାନ୍ ସାଇଡ୍ ହେଇକି ଯାଉଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟର ବି ସମ୍ଭାବନା ରହୁଛି ଓ ହେଉଛି ବି। ଏ ଦାବି ହେଲା ଯେ ଆପଣମାନଙ୍କର ଯେଉଁ ନାଳ ନର୍ଦ୍ଦମା ଅଛି ତାକୁ ପରିଷ୍କାର କରନ୍ତୁ, ଯାହାଫଳରେ ଆମର କମସେ କମ ଲୋକମାନଙ୍କର ସୁବିଧା ଯାତାୟାତରେ କୌଣସି ଅସୁବିଧା ନ ହୁଏ ଆଉ ଲୋକମାନେ ସୁଚେତ ଭାବେ ଯିବାଆସିବା କରିପାରନ୍ତୁ, ସେଇଟା ହେଉଛି ପ୍ରଶାସନକୁ ନିବେଦନ। ଆପଣମାନେ ଏଇଟା ଉପରେ ଟିକିଏ ଅନୁଧ୍ୟାନ କରନ୍ତୁ ଆଉ ନିରପେକ୍ଷରେ ବିଚାର କରନ୍ତୁ। ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେଉଥିଲେ ଆପଣ, ଦେଖନ୍ତୁ ଯାହା ସେମାନଙ୍କ ଦାବି ରହିଛି ଡ୍ରେନେଜ୍ ଅବସ୍ଥା ଯେଉଁ ବିପରୀତ ହୋଇପଡ଼ିଛି ସେଭଳି ତାହା କାରଣରୁ ମୁଖ୍ୟ ରାସ୍ତା କଥା କୁହନ୍ତୁ, ଗଳିକନ୍ଦିରେ ଆଣ୍ଠୁଏ ଲେଖାଏଁ ପାଣି ରମିଉଛି। ଦେଖନ୍ତୁ ଆପଣ ଦୃଶ୍ୟ, ଆମେ କିଛିତ ମାତ୍ର ପାଣି ଭିତରକୁ ଆମେ ପ୍ରବେଶ କଲୁ, ଦେଖିପାରୁଥିବେ ବର୍ତ୍ତମାନ ଟିକିଏ ପ୍ରବେଶ କରୁଥିବେ ଆମେ ପାଦ ହିଁ ବୁଡ଼ି ଯାଉଛି। ବର୍ତ୍ତମାନ ଆଗକୁ ଆପଣ ଅନୁମାନ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଥିରେ ରାଜ୍ୟ ସରକାରଙ୍କର ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ କୁହନ୍ତୁ, ନେତାମାନେ କୁହନ୍ତୁ, ସମସ୍ତେ ଏପଟ ଦେଇ ଯାତାୟାତ କରୁଛନ୍ତି, କିନ୍ତୁ କାହାର ନିଘା ନାହିଁ, କେହି ମାନେ ଦୃଷ୍ଟି ଦେଉନାହାନ୍ତି ଏ ରାସ୍ତା କିପରି ଭାବେ ସଠିକ୍ ହେବ। ଯେଭଳି ବର୍ଷା ଦିନ ପୂର୍ବରୁ ଡ୍ରେନେଜ୍ କାମ କରିବା କଥା ତାହା ମଧ୍ୟ ବି କରିପାରିନାହାନ୍ତି, ସେଥିପାଇଁ ରାଜ୍ୟ ସରକାର ଲୋକମାନଙ୍କ ପାଇଁ କାମ କରୁଥିବା କହିବା ବେଳେ ଏହା ହେଉଛି ତା'ର ନଗ୍ନ ଚିତ୍ର, ଯେ ଡ୍ରେନେଜ୍ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେଥିପାଇଁ ରାସ୍ତା ମୁଖ୍ୟ ରାସ୍ତା ଗଳିକନ୍ଦିରେ ପାଣିଗୁଡ଼ିକ ଜମି ରହୁଛି। ଆଶା କରିବା ରାଜ୍ୟ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ ଆଉ ଯେଭଳି ଭାବେ ଡ୍ରେନେଜ୍ ଅବସ୍ଥା ସୁଧାରିବା କଥା କେବେ ସୁଧାରିବେ, କାରଣ ଲୋକଙ୍କ ଦାବି ରହୁଛି ଆଉ ଲୋକଙ୍କ ପାଇଁ କାମ କରୁଥିବା ରାଜ୍ୟ ସରକାର ବାହାବା ନେଉଛନ୍ତି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକ ଦିଲୀପଙ୍କ ସହ ସଂଗ୍ରାମ ମୋତାକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।